କୋଉ ସିଧାରେ ଛାଡ଼ିଥିଲୁ? ଏଇ ସିଧାରେ ଛାଡ଼ିନଥିଲେ? ଏଇ ସିଧାରେ ଏଇ ସିଧାରେ ନା ଏଠି ନା ଏଇ ସିଧାରେ ହେଲା। ମୁଣ୍ଡିଆଟା କ'ଣ ମାରୁଛୁ ମ? ଯିବ ମୁଣ୍ଡିଆ ମାରେ କହ ମୁଁ 7 ଦାନ୍ତ ଦେବି ମୋ ଦାନ୍ତ ଦେବି। ହେନ୍ତି ନୁହଁ। ଏଇଥର କଣ ହେଇଯିବ? ଭଲରେ କହୁନୁ। ନେଇକି ନୁହଁ ଲାଗୁଛି କ'ଣ? ତୋ ଦାନ୍ତ ଦେଇକି ମୋ ଦାନ୍ତ ଦେ। ହଁ ଏମିତି। ମୋ ଦାନ୍ତ ତୁ ନେଇଯା, ତୁ ମୋ ଦାନ୍ତ ଦେଇଦେ।